ନମସ୍କାର ମାଲିକେ, ଜୟ ଜଗନ୍ନାଥ। ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। କାଲି ରାତିରେ ପିଇସି ଘରୁ ଫେରିଲା ବେଳେ ବାଟରେ ଜୋରରେ ବର୍ଷା ପବନ ହେଲା। ସେଥିପାଇଁ ମୁଁ କାଲି ଟିକେ ଓଦା ହେଇକି ମତେ ଥଣ୍ଡା ଜ୍ୱର ହେଇଯାଇଥିଲା। ସେଥିପାଇଁ ସକାଳୁ ବୋଉ ମତେ ନାଲି ଚା ଟିକେ କରିକି ଆଣିକି ଦେଇଦେଲେ। ସେଥିପାଇଁ ସକାଳୁ ଟିକେ ନାଲି ଚା ମାରିଦେଲି, ମୋ ଥଣ୍ଡା ଜ୍ୱର କୁଆଡେ ଗାୟବ ହେଇଗଲା। ତାପରେ ରଜ ସଂକ୍ରାନ୍ତିରେ ବୋଉ ସକାଳୁ ପିଠା କରିବାରେ ଲାଗିଗଲେ। ପ୍ରଥମେ ତେଲ ଟିକେ ଉଷୁମ କରି ତା ଦେହରେ ଜିରା ଟିକେ ପକେଇଦେଲେ। ତାପରେ ସେ ତେଲରେ ଭୁସଙ୍ଗ ପତ୍ର ପକେଇଦେଲେ। ତାପରେ ତାକୁ ଟିକେ ଚଲେଇ ଦେଲେ। ଭଜା ହେଇଥିବା ଜିରା ଆଉ ଭୁସଙ୍ଗ ପତ୍ରକୁ ଆଣ ଧୀରେ ପକେଇକି ଗୋଳେଇ ଦେଲେ। ତାପରେ ତାୱାକୁ ବସାଇ ଦେଲେ। ତାପରେ ବୋଉ ତାୱା ଉପରେ ପିଠା କରିବାରେ ଲାଗିଗଲେ। ତା କରେ କରେ ତେଲ ଟିକେ ଦେଇଦେଲେ। ତାପରେ ପିଠାକୁ ଚଲେଇକି ପିଠାକୁ ଓଲଟାଇ ଦେଲେ। ତାପରେ ପ୍ରସ୍ତୁତ ହେଇଗଲା ଆମର ଚକୁଳି ପିଠା। ତାପରେ ବୋଉ ଚା ସାଙ୍ଗରେ ଚକୁଳି ପିଠାକୁ ବାଢି ଦେଲେ। ତାପରେ ବୋଉର ଆଉ ମୋର ବସିକି ଚା ଆଉ ପିଠା ଖାଇବାରେ ଲାଗିଗଲୁ। ସତରେ ଚା ଆଉ ପିଠା ଆଜି ବହୁତ ବଢିଆ ଲାଗୁଥିଲା। ତାପରେ ବୋଉ କହିଲେ, ବଜାରକୁ ଶୀଘ୍ର ଯା, ପରିବା ନେଇକି ଆସିବୁ, ଡାଲମା କରିବା। ତାପରେ ମୁଁ ଦୁଇ ଚକିଆ ବାହନ ବାହାର କରିକି ବଜାରକୁ ପଳେଇଲି ସଉଦା କିଣିବାକୁ। ତାପରେ ଯାଇ ଦୋକାନରେ ପହଞ୍ଚି ଗଲି। ଦୋକାନରୁ ଆଳୁ, ସାରୁ, କଖାରୁ ନେଇକି ଘରକୁ ପଳେଇ ଆଇଲି। ତାପରେ ବୋଉ ଆଳୁ, ସାରୁ, କଖାରୁ କାଟିଦେଲେ, ପରିବାକୁ ଧୋଇଦେଲେ, ଚୁଲି ଉପରେ ହାଣ୍ଡିକୁ ବସେଇ ଦେଲେ। ହାଣ୍ଡି ଧୀରେ ଘିଅକୁ ପକେଇଦେଲେ। ଘିଅ ଧୀରେ ଲଙ୍କା ପକେଇକି ଲଙ୍କାକୁ ଭାଜିଦେଲେ। ଜିରା ଟିକେ ପକେଇଦେଲେ। କଟା ହେଇଥିବା ପରିବାକୁ ହାଣ୍ଡି ଭିତରେ ପକେଇଦେଲେ। ପରିବାକୁ ଚାମୁଚରେ ଘାଣ୍ଟି ଦେଲେ। ଗରମ ପାଣି ଟିକେ ଦେଇଦେଲେ। ବୁଟ ଡାଲି ଧୋଇକି ରଖିଥିଲେ, ତାକୁ ହାଣ୍ଡି ଭିତରେ ପକେଇଦେଲେ। ହଳଦୀ ଟିକେ ପକେଇଦେଲେ, ଲୁଣ ପକେଇଦେଲେ। ସବୁ ପଡି ସାରିଲା ପରେ ତାକୁ ଟିକେ ଘୋରେଇ ଦେଲେ। ତାପରେ ବୋଉ ଅଦା ଟିକେ ଛେଚିଦେଲେ। ତେଜପତ୍ର ଆଉ ଛେଚା ହେଇଥିବା ଅଦାକୁ ହାଣ୍ଡି ଭିତରେ ପକେଇଦେଲେ। ସିଝା ହେଇଥିବା ମଟରକୁ ହାଣ୍ଡି ଭିତରେ ପକେଇଦେଲେ। କଟା ହେଇଥିବା ବିଲାତିକୁ ହାଣ୍ଡି ଭିତରେ ପକେଇଦେଲେ। ଅଳ୍ପ ଟିକେ ଚିନି ପକେଇଦେଲେ। କିଛି ସମୟ ପରେ ଆମ ଡାଲମା ପ୍ରସ୍ତୁତ ହୋଇ ଆସିଲାଣି। ତାପରେ ଡାଲମା ଆମର ପ୍ରସ୍ତୁତ ହୋଇଗଲା। ଓହ୍ଲା ହେଇଥିବା ଡାଲମାରେ ବୋଉ ଡାଲଚିନି ପାଉଡର ପକେଇଦେଲେ, ଗରମ ମସଲାକୁ ପକେଇଦେଲେ, ଜିରା ଲଙ୍କା ଗୁଣ୍ଡ ପକେଇଦେଲେ, ସବୁ ମସଲାକୁ ଗୋଳେଇ ଦେଲେ। ଏବେ ଆମର ପ୍ରସ୍ତୁତ ହେଇଗଲା ସମ୍ପୂର୍ଣ୍ଣ ଡାଲମା। ତାପରେ ବୋଉ କଦଳୀ ପତ୍ର ଆଣିକି ପକେଇଦେଲେ, ଭାତ ଆଣିକି ବାଢି ଦେଲେ, ଡାଲମା ଆଣିକି ବାଢି ଦେଲେ, ଖଟା ଆଣିକି ବାଢି ଦେଲେ। ତାପରେ ମା ପୁଅ ଆମେ ଖାଇବାରେ ଲାଗିଗଲୁ। ସତରେ ଭାତ, ଡାଲମା, ଖଟା ଆଜି ବହୁତ ବଢିଆ ଲାଗୁଥାଏ। ଆଜିର ଭିଡିଓ ଯଦି ଆପଣ ମାନେ ଭଲ ଲାଗୁଥାଏ, ତାହେଲେ ଭିଡିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆମକୁ ସପୋର୍ଟ କରିବ। ଦେଖାବା ଏକ ନେକ୍ସଟ ଭିଡିଓରେ। ରହିଲୁ, ଜୟ ଜଗନ୍ନାଥ।